ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍। ବାହାରକୁ ଯାଅ ନାହିଁ, ଡୋଣ୍ଟ ଗୋ ଆଉଟ୍। ଆଉ ତୁମ ଖବର କ'ଣ? ହାଉ ଏବାଉଟ୍ ୟୁ? କି ଧାରଣା, ହ୍ୱାଟ୍ ଆନ୍ ଆଇଡ଼ିଆ। ମୁଁ ତୁମକୁ କୌଣସି ସ୍ଥାନରେ ଦେଖିଛି। ଆଇ ହାଭ୍ ସିନ୍ ୟୁ ସମ୍ ହ୍ୱେୟାର୍। ଯାଅ ଏବଂ ଶୋଇଯାଅ। ଗୋ ଆଣ୍ଡ ସ୍ଲିପ୍। ଦୟାକରି ଆସନ୍ତୁ, ପ୍ଲିଜ୍ କମ୍। ଏହାକୁ ଦୂରରେ ରଖନ୍ତୁ, କିପ୍ ଦିସ୍ ଆୱେ। ମୁଁ ଅପେକ୍ଷା କରିପାରିବି ନାହିଁ, ଆଇ କ୍ୟାନ୍ ନଟ୍ ୱେଟ୍। ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଟକ୍ ଟୁ ହିମ୍। ମୁଁ ବହୁତ ବ୍ୟସ୍ତ ଅଛି, ଆଇ ଆମ୍ ଭେରି ବିଜି। ତୁମେ ନିଶ୍ଚିନ୍ତ କି? ଆର୍ ୟୁ ସିଓର୍? ମୋତେ ଏକା ଛାଡ଼ି ଦିଅନ୍ତୁ, ଲିଭ୍ ମି ଏଲୋନ୍। ଆପଣଙ୍କ କହିବା ଅର୍ଥ କ'ଣ? ହ୍ୱାଟ୍ ଡୁ ୟୁ ମିନ୍? ତୁମେ କିପରି ଭୁଲିଗଲ? ହାଉ ଡିଡ୍ ୟୁ ଫର୍ଗେଟ୍? ସେ କ'ଣ କହିଲେ? ହ୍ୱାଟ୍ ଡିଡ୍ ୟୁ ସେ? ସେହି ସମୟରେ, ଆଟ୍ ଦ ସେମ୍ ଟାଇମ୍। ଶେଷରେ, ଆଟ୍ ଦ ଏଣ୍ଡ। ମୋର ଦୋଷ କ'ଣ? ହ୍ୱାଟ୍ ଇଜ୍ ମାଇ ଫଲ୍ଟ? ତୁମ ବିଷୟରେ, ଏବାଉଟ୍ ୟୁ। କଥା କ'ଣ? ହ୍ୱାଟ୍ସ ଦ ମ୍ୟାଟର୍? ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। Thanks for watching.